ମୋର ଏଠି ଗୋଟେ ଆଜି ଗାୟତ୍ରୀ ମନ୍ଦିରରେ ପୂଜା ଥିଲା। ପୂଜାଟା କ'ଣ ଜାଣିଛନ୍ତି? କନ୍ୟା ପୂଜନ, ମାନେ ଝିଅମାନଙ୍କର ପୂଜା। ତା ସାଙ୍ଗରେ ଭୋଜି ବି ଥିଲା। ସେଥିପାଇଁ ଗଲାବେଳେ ଝିଅମାନଙ୍କୁ ପୂଜା କରିବା, ଚନ୍ଦନ ସିନ୍ଦୁର ଦେଇ ଝିଅମାନଙ୍କୁ ପୂଜାପୂଜି ହେଲା। ତା ସାଙ୍ଗରେ ତାଙ୍କ ପାଇଁ ଅଣା ହେଇଥିବା ଗିଫ୍ଟ ମଧ୍ୟ ତାଙ୍କୁ ସବୁ ଦିଆହେଲା। ତା ସାଙ୍ଗରେ ତାଙ୍କ ପାଇଁ ପ୍ରସାଦ ହେଇଥିଲା, ତାକୁ ଏଟା ପ୍ରତିବର୍ଷ ରାମ ନବମୀ ପରଦିନ ଏ ପୂଜାଟା କରାଯାଏ ଗାୟତ୍ରୀ ମନ୍ଦିରରେ। ଝିଅମାନେ ପ୍ରସାଦ ସେବନ କରି ଘରକୁ ଆସିଲେ। ତାପରେ ବହୁତ ସାରା ଲୋକ ଆସିଥିଲେ, ଏମିତିକି ବାହାର ଲୋକ ମଧ୍ୟ ଥିଲେ। ଯାହାକୁ ସବୁ କୁହାହେଇଥିଲା ସେମାନେ ବି ପ୍ରସାଦ ସେବନ କରିକି ଘରକୁ ଗଲେ। ଆମେମାନେ ମଧ୍ୟ ପ୍ରସାଦ ସେବନ କରି ଘରକୁ ଆସିଲୁ। ପ୍ରସାଦରେ କିନ୍ତୁ ବହୁତ ପ୍ରକାର ଆଇଟମ୍ ହେଇଥିଲା। ଭାତ, ଡାଲମା, କ୍ଷୀରି, ଚଟଣି, ମିଠା, ମାନେ ବହୁତ ପ୍ରକାରର ଖାଇବା ସେଥିରେ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ।